କୁହନ୍ତି ପ୍ରେମ ମାନେ ନା ବନ୍ଧ ବାଡ଼, ଏଠି ବି ସେଇଆ ହେଇଛି। ଗତବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଦୁହେଁ ଦୁହିଁକୁ ଭଲ ପାଇ ବସିଥିଲେ। ଦେଢ଼ ବର୍ଷର ଭଲ ପାଇବା ପରେ ଦୁହେଁ ଇଚ୍ଛା କଲେ ସାତ ଜନ୍ମର ସାଥୀ ହେବାକୁ, ହେଲେ ଘର ଲୋକ ରାଜି ନଥିଲେ। ଶେଷରେ ମହାଶିବରାତ୍ରି ଦିନ ଦୁହେଁ ଫେରାର ହୋଇଗଲେ, ଆଉ ଶେଷରେ ଦୁହେଁ ଆସି ପହଞ୍ଚିଗଲେ ଥାନାରେ, ଯେଉଁଠି ଘର ଲୋକ ପୋଲିସ ସମସ୍ତଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଦେଢ଼ ବରଷ ହେଲା ଭଲ ପାଉଥିନୁ, ଘରକେ ଯାଇଥିନି, ହେନୁ ନା ହେଲା ବୋଲେ ଏନ୍କେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ। ଦେଢ଼ ବର୍ଷ ହେଲା ନ ଭଲ ପାଉଥିଲୁ, ଆସିକି ରାତ୍ରିକି ଯାଇଥିଲୁ, ହେଲେ ଭୁଲଛୁ ନା କରେ ଏନ୍ତା କାଇଁ କରୁଛୁ, ଘରେ ଯାଇକରି କହିମା ତାଙ୍କର ଘରେ, ଆଉ ତୁମକୁ ରିସ୍ତା କରିଦେମା, ତୁମେ ଦୁଇଟା ମ୍ୟାରେଜ୍ କରିବ, ଏନ୍ତା ଭୁଲ ନାଇଁ କର ବୋଇଲେ, ହେଲେ ଠିକ୍ ଅଛେ ବୋଇଲି। ଥାନା କି ମୁଇଁ ନାଇଁ ଜାନି, ଇଟା ସେ ଫେର୍ ଫୋନ୍ କଲି ବୋଇଲେ ଥାନା ଦି ରଖିଛନ୍ ଏନ୍ତା ଏନ୍ତା ବୋଲିକରି କହିଲେ, ହେଲେ ଫେର୍ ମୁଇଁ ଥାନାକେ ଆଇଲି, ଆଉ ମୁଇଁ କହିଲି ମୁଇଁ ତାକେ ମ୍ୟାରେଜ୍ କରିମି, ଆଉ ଏନ୍ତା ଏନ୍ତା କଥା ବୋଲି କହିଲି ମୁଇଁ ପୁରା ଡାଇରେକ୍ଟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ଦୀର୍ଘ ଦେଢ଼ ବର୍ଷ ହେବ ସମ୍ବଲପୁର ଜିଲ୍ଲା ତାଲପାଲି ଗାଁର ଯୁବକ ଆକାଶ ନାୟକ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଯୁବତୀ ଶିଳ୍ପା ନାୟକଙ୍କୁ ପ୍ରେମ କରୁଥିଲେ। ଉଭୟ ଫେରାର ହେବା ପରେ ଶିଳ୍ପାଙ୍କ ପରିବାର ପକ୍ଷରୁ ବିନିକା ଥାନାରେ ଅଭିଯୋଗ ପରେ ଆଜି ବିନିକା ପୋଲିସ ଦୁଇ ପରିବାରଙ୍କୁ ଡାକି ଆପୋଷ ବୁଝାମଣା କରି ପ୍ରେମୀ ଯୁଗଳଙ୍କ କୋର୍ଟ ମ୍ୟାରେଜ୍ ସହ ଥାନା ପରିସରରେ ବିବାହ କରାଇଛି। ମୋର ନାତେନ ହକ ନାତେନ ଆଜ୍ଞା, ଆର୍ ଗୋଟେ ପିଲା ସେ ସମ୍ବଲପୁର ତାଲପାଲିର, ଇମାନେ ଦୁଇ ଲୋକ ଭଲ ପାପୁଇ ହେଇକିରି ଆଜ୍ଞା ସେଇଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନିକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିବାହ କରିକିରି ବଟଉ, ଦୁଇ ଲୋକର ରାଜି ଆଜ୍ଞା ହେଲା ଯେନ୍ତା ଆମେ ବିବାହ କରିଛୁ। ଘଟଣା ସେ ଝିଅକୁ ଗୋଟେ ପୁଅ ନେଇଯାଇଥିଲା, ତାଙ୍କରି ପରିବାର ଭିତରେ ସବୁ ଏ ଘଟଣା ଘଟିଥିଲା, ଆଉ ସେମାନଙ୍କ ସହମତିରେ ଦୁଇ ପରିବାର ଲୋକ ରହିଥିଲେ, ସେମାନେ ସହମତିରେ ବାହାଘର ହେଇ ସେମାନେ ହେଇକି ଯାଉଛନ୍ତି ଆଉ ତାଙ୍କର। ଆଉ ମୋତେ ଗୋଟେ ଲିଖିତ ଦେଇଛନ୍ତି ଯେ ନାଇଁ ଆମେ ସହମତିରେ ତାଙ୍କର ଯାଉଛୁ ଆଉ, ଥାନା ବାହାରେ ସେମାନେ ତାଙ୍କର ବାହାଘର, ହଁ ହଁ ମ୍ୟାରେଜ୍ ପାଇଁ ସେମାନେ ମେଜର ଅଛନ୍ତି, ଦୁଇ ପୁଅ ଝିଅ ମେଜର ଅଛନ୍ତି। ବିନିକାରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।